ନୂଆଗଡ଼ରେ ଫୁଟିଲା ଦୁଇଟି ଦେବପୁଷ୍ପ ବ୍ରହ୍ମକମଳ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଗ୍ରାମର ମାଧବାନନ୍ଦ ବାରିଙ୍କ ଅଗଣାରେ ବୁଧବାର ରାତିରେ ଦୁଇଟି ଦୁର୍ଲଭ ଦେବପୁଷ୍ପ ବ୍ରହ୍ମକମଳ ଫୁଲ ଫୁଟିଛି। ଏହି ଫୁଲଟି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଫୁଲଟେ। ପ୍ରଥମେ ଫୁଲଗଛ ମୂଳରେ ପ୍ରଦୀପ ପ୍ରଜ୍ୱଳନ ହୋଇଥିବା ବେଳେ ସେହି ସ୍ଥାନରେ ସନ୍ଧ୍ୟା ଆରମ୍ଭରୁ ନୂଆଗଡ଼ର ସଂକୀର୍ତ୍ତନ ମଣ୍ଡଳୀମାନେ ଭଜନ କୀର୍ତ୍ତନ ଆରମ୍ଭ କରିଥିଲେ। ବ୍ରହ୍ମକମଳ ଫୁଲ ଦେଖିବା ଲାଗି ବହୁ ଦୂରରୁ ଲୋକମାନେ ଆସି ସେହି ଅଗଣାରେ ରୁଣ୍ଡ ହୋଇଥିଲେ। ବ୍ରହ୍ମକମଳ ଫୁଲକୁ ଦେଖି ମୁଣ୍ଡିଆ ମାରିବା ସହ ଆଶୀର୍ବାଦ କାମନା କରିଥିଲେ। ରାତି 10ଟାରେ ଦୁଇଟି ଫୁଲ ସମ୍ପୂର୍ଣ୍ଣ ଭାବେ ଫୁଟିଲା ପରେ ମାଧବାନନ୍ଦ ଦୁଇଟି ଫୁଲକୁ ଭଜନ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ସହ ହରେକୃଷ୍ଣ ହରେରାମ ଧ୍ୱନିରେ ଯାତ୍ରା କରି ଠାକୁରଙ୍କୁ ଅର୍ପଣ କରିଥିଲେ। ଫୁଲ ଦ୍ୱୟରୁ ଗୋଟିଏ ଫୁଲ ପ୍ରଥମେ ନୂଆଗଡ଼ ଗ୍ରାମର ପ୍ରଭୁ ଧବଳେଶ୍ୱରଙ୍କ ନିକଟରେ ଏବଂ ଅନ୍ୟଟି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅର୍ପଣ କରାଯାଇଥିଲା।